ଇସ୍ପାତ ନଗରୀ ରାଉରକେଲା ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି ପ୍ଲାନିଂ ସିଟି ଭାବରେ ପରିଚିତ। ଏହି ସହରର ଏକ ସମ୍ବେଦନଶୀଳ ସ୍ଥାନ ହେଉଛି ଛେଣ୍ଡ କଲୋନୀ। ଏଠାରେ ରହିଛି ରାଉରକେଲା ବିମାନ ବନ୍ଦର, ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ସାଙ୍ଗକୁ ଅନେକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ବିଡ଼ମ୍ବନାର କଥା ହେଉଛି ସହରର ଏହି ସମ୍ବେଦନଶୀଳ ସ୍ଥାନରେ ରହିଛି ଆବର୍ଜନା ଡମ୍ପିଂୟାର୍ଡ। ପ୍ରତିଦିନ ଟ୍ରକ୍ ଟ୍ରକ୍ ଆବର୍ଜନା ଏହି ସ୍ଥାନରେ ଫିଙ୍ଗାଯିବା ଫଳରେ ହେଉଛି ଦୁର୍ଗନ୍ଧ, ନିର୍ଗତ ହେଉଛି ବିଷାକ୍ତ ଗ୍ୟାସ୍। ରାଉରକେଲା ସହରର ଛେଣ୍ଡ କଲୋନୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ସ୍ଥାନ। ଏଠାରେ ରହିଛି ରାଉରକେଲା ବିମାନ ବନ୍ଦର, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ, ଓଡ଼ିଶା ମାଇନିଂ ଆଦର୍ଶ ସ୍କୁଲ ଓ ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଅନ୍ୱେଷା ହଷ୍ଟେଲ। ଠିକ୍ ଏହି ସ୍ଥାନରେ ରହିଛି ରାଉରକେଲା ମହାନଗର ନିଗମର ଆବର୍ଜନା ଡମ୍ପିଂୟାର୍ଡ। ପ୍ରତିଦିନ ଏହି ଡମ୍ପିଂୟାର୍ଡରେ ଫିଙ୍ଗାଯାଏ ଟ୍ରକ୍ ଟ୍ରକ୍ ଆବର୍ଜନା। ଏହି ଡମ୍ପିଂୟାର୍ଡରୁ ବାହାରୁଛି ଭୟଙ୍କର ଦୁର୍ଗନ୍ଧ ଓ ବିଷାକ୍ତ ଗ୍ୟାସ୍। ପାଖରେ ହଷ୍ଟେଲ ଥିବାରୁ ଆବର୍ଜନାରୁ ବାହାରୁଥିଲା ଦୁର୍ଗନ୍ଧ, ମଶା ଓ ମାଛି ବଢ଼ିବା ସହିତ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ରହୁଛି। ତେବେ ଏହିପରି ଏକ ଜନଗହଳିପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ କାହିଁକି ଆର୍ଏମ୍ସି କର୍ତ୍ତୃପକ୍ଷ ଡମ୍ପିଂୟାର୍ଡ କରିବାକୁ ନିର୍ଦ୍ଧାରଣ କରିଛନ୍ତି ତାହା ମଧ୍ୟ ବୁଝି ହେଉନାହିଁ। ମୋ ନାଁ ହେଉଛି ଶ୍ରିୟା ସ୍ମିତା, ବଏଜ୍ ହଷ୍ଟେଲ ୱାର୍ଡେନ୍ ଇନଚାର୍ଜ। ଅନ୍ୱେଷା ଛେଣ୍ଡ ହଷ୍ଟେଲ, ଟୋଟାଲ ଗର୍ଲସ ଆଣ୍ଡ ବଏଜ୍ ମିଶିକି 754। ହଁ ଅସୁବିଧା ତ ହେଉଛି ଏମିତି, ହଁ ହେଉଛି ଦୁର୍ଗନ୍ଧ ହେଉଛି, କିନ୍ତୁ ଆଗ ଅପେକ୍ଷା ଟିକେ କମ୍ ହେଉଛି, ଏଇଟା ସତ କଥା, କିନ୍ତୁ ହେଉଛି ଦୁର୍ଗନ୍ଧ। ପବନ ହେଲେ ଜୋରରେ ଟିକେ ସ୍ମେଲ ବହୁତ ଜୋରରେ ହୁଏ। ଆଉ ହଁ ବର୍ଷା ଦିନ ଟିକେ ଅଧିକ, ନାଇଁ ମାଛି ହେଉଛନ୍ତି, ମାଛି କେମିତି ହେବେ, କଚଡ଼ା ଗଦା ଅଛି ତ ଅଭିୟସ୍ଲି ମାଛି ହେବେ ହିଁ। ଆଜ୍ଞା ଆଜ୍ଞା, ନା ସାର୍ କ'ଣ ଇଚ୍ଛା ଏମିତି ଆଉ ରହୁଛୁ, ନାଇଁ ଯଦି ଉଠିଗଲେ ତ ଭଲ ହିଁ ହେବ, ଆମ ପାଇଁ ବି ଭଲ, ଛୁଆମାନଙ୍କ ପାଇଁ ବି ଏନ୍ଭାରମେଣ୍ଟ ଟିକେ ଭଲ ହେଇଯିବ ଆଉ କ'ଣ। ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯେମିତି କଚଡ଼ା ବିଷୟରେ କହୁଛନ୍ତି, କିନ୍ତୁ ଏ ରାସ୍ତା ଆପଣ ଦେଖୁଛନ୍ତି କେତେ ଅସନା, ସେ ଲାଇଟ ଯେଉଁ ଲାଇଟ୍ ଅଛି ସେ ଲାଇଟ୍ ପୁରା ଅନ୍ଧାର, ସେଇଟା ତ ମେନ୍ ଇମ୍ପୋର୍ଟାଣ୍ଟ ଆମ ପାଇଁ। ମଝି ମଝିରେ କେଉଁ କିଏ ଗୋଟେ ଅଜଣା ବ୍ୟକ୍ତି ସେ ରାସ୍ତାରେ ଗୋଟେ ପ୍ୟାରେଣ୍ଟସ୍କୁ ଛେକିଲା, ଘେରିଲା, ପଇସା ମାଗିଲା, ଆଉ ଜଣେ ଆମ ଜଣକୁ ଷ୍ଟାଫ୍କୁ, ସେଇଟା ଟିକେ ବେଶୀ ଧ୍ୟାନ ଦିଅନ୍ତୁ। ସେ ରାସ୍ତାଟା ମାନେ ସେ ଲାଇଟ୍ ଏବେ ଆପଣ ନିଜେ ଦେଖନ୍ତୁ, ଠିକ୍ ସନ୍ଧ୍ୟା ହେବା ପରେ ଜଳୁନି ଜମା, ଆଉ ଯିବା ଆସିବା ପାଇଁ ବି ବହୁତ ନିଛାଟିଆ, ଆଉ ରାସ୍ତା ବି ପୁରା ଅସନା ଅଛି। ହଁ ମ୍ୟୁନିସିପାଲିଟି ଅଫିସରେ କହିଛି, ସେମାନେ ହଁ କହିଛନ୍ତି କରିବେ, କହିଛନ୍ତି କାଲି ସେ ଫୋନ୍ କରିଥିଲେ, କାଲି ଫୋନ୍ କରିଥିଲେ ସେ କହିଛନ୍ତି। ରାଉରକେଲା ସହରରେ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ବା ଏନ୍ଆଇଟି ରହିଥିବାରୁ ଏଠାକୁ ଦେଶ ତଥା ଦେଶ ବାହାରୁ ଅନେକ ଛାତ୍ରଛାତ୍ରୀ ଆସନ୍ତି। ସେମାନେ ବିମାନ ବନ୍ଦରରେ ଓହ୍ଲାଇବା ମାତ୍ରେ ଆରମ୍ଭ ହୁଏ ଅସହ୍ୟ ଦୁର୍ଗନ୍ଧ। ତାଛଡ଼ା ଆସନ୍ତା ମାସରେ ଆନ୍ତର୍ଜାତୀୟ ହକି ମ୍ୟାଚ୍ ଥିବାରୁ ଅନେକ ବିଦେଶୀ ଖେଳାଳି ମଧ୍ୟ ଏହି ବିମାନ ବନ୍ଦର ଦେଇ ଆସିବେ। ତେବେ ଏହି ଦୁର୍ଗନ୍ଧ ବିଦେଶୀ ଖେଳାଳିମାନଙ୍କ ସାମ୍ନାରେ ଆମ ରାଜ୍ୟ ତଥା ଦେଶର ସମ୍ମାନକୁ କେତେ ମଳିନ କରିବ ତାହା ସ୍ପଷ୍ଟ ଅନୁମୟ। ନିଶ୍ଚିତ ଆମେ ଦେଖୁଛୁ ଯେ ୱାର୍ଲଡ଼ର ଏଡ଼େ ବିଭିନ୍ନ କଣ୍ଟ୍ରିରୁ ହକି ପ୍ଲେୟାରମାନେ ଯେତେବେଳେ ଆସୁଛନ୍, ସେମାନେ ଏଇ ଯେଉଁ ଦୁର୍ଗନ୍ଧ ହେଉଛି ଡମ୍ପିଂୟାର୍ଡ଼ର, ସେ ଆମର ଦେଶର ତଥା ଓଡ଼ିଶାର ଦୁର୍ନାମ ହେଉଛି। ଆଉ ପାଖରେ ଆପଣମାନେ ଦେଖିଥିବେ ଓଡ଼ିଶା ମାଇନିଂ ଆଦର୍ଶ ସ୍କୁଲ ଅଛି, ଆକାଂକ୍ଷା ହଷ୍ଟେଲ ଅଛି, ଆଛେଞ୍ଚା ହଷ୍ଟେଲ ଅଛି, ଆଉ ସିନିୟର ସିଟିଜେନ୍ ମାନେ ଯେତେବେଳେ ସକାଳେ ହଉ ସନ୍ଧ୍ୟା ହଉ ଏଇଠି ୱାକିଂ କରିବା ପାଇଁ ଯାଉଛନ୍, ସେ ସମୟରେ ତାଙ୍କର ହାତ ନାକରେ ନାକରେ ବାନ୍ଧି କପଡ଼ା ବାନ୍ଧି ଯାଉଛନ୍। ବହୁତ ଦୁର୍ଭାଗ୍ୟ କଥା ଏ ରାଉରକେଲା ପାଇଁ ତଥା ଓଡ଼ିଶା ପାଇଁ, ଏ ବାହାର ପ୍ରଦେଶ ରାଜ୍ୟରେ ତଥା କଣ୍ଟ୍ରିରେ ଏହାର ବଦନାମ ହେଉଛି। ତେଣୁ ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳ ମହୋଦୟଙ୍କୁ ଦୀର୍ଘ ବର୍ଷ ହେଲା ଏହା ବିଷୟରେ ଲେଖିକିରି ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳପ୍ରଦ ହୋଇନାହିଁ। ହଁ ନିଶ୍ଚିତ ଭାବେ ଆପଣ ଜାଣିଥିବେ ଏୟାରପୋର୍ଟର ଫ୍ଲାଇଂ ସେଫ୍ଟି ଜୋନ୍ରେ ଅଛି, ଯେତେବେଳେ ଆମର ପଚାଶଡ଼ା ଖାଦ୍ୟ ସବୁ ରାଉରକେଲାର ଦିନ ପ୍ରତିଦିନ ଏଠି ଫପଡ଼ା ଯାଉଛି, ଆଉ ବିଭିନ୍ନ ପ୍ରକାର କୀଟ ପତଙ୍ଗ ପକ୍ଷୀ ସବୁ ଆସିକିରି ସେଟାକୁ ଖାଇବେ ଆଉ ଉଡ଼ିବେ, ଯଦ୍ୱାରା କି ଆମର ଫ୍ଲାଇଟ୍ ସେଫ୍ଟିର ଇଏ ଗୋଟେ ହେଜାର୍ଡ଼। ତେଣୁ ଏହାକୁ ଅତି ଶୀଘ୍ର ଇଏ ସହରର ଆଉଟର୍ ପଏଣ୍ଟକୁ ସ୍ଥାନାନ୍ତର ହେବା ଦରକାର, ଆଉ
ପାଖରେ ବି ଆମର ଯେଉଁ ବିପୁଟି ଅଛି ସେ ବି ଗୋଟେ ଶିକ୍ଷାନୁଷ୍ଠାନ, ଆଉ ପବନ ହେଲେ ଟିକେ ବର୍ଷା ହେଇକରି ପବନ ହେଲେ ନିଶ୍ଚିତ ଭାବେ ଏ ଦୁର୍ଗନ୍ଧ ସବୁ ଆମର ଶରୀର ପ୍ରତି ବି ହାନିକାରକ, ପ୍ରତ୍ୟେକ ଜନସାଧାରଣଙ୍କୁ ଇଏ ଆଗକୁ ବିଭିନ୍ନ ପ୍ରକାର ବେମାର ଆଡ଼କୁ ନେଇଯିବ। ରାଉରକେଲା ସହରର ଛେଣ୍ଡ ନିକଟରେ ରହିଛି ବିପିୟୁଟି, ଯାହା ରାଜ୍ୟ ସରକାରଙ୍କର ଏକ ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ବିପିୟୁଟିର କାନ୍ଥକୁ ଲାଗିଥିବା ଏହି ଡମ୍ପିଂୟାର୍ଡର ଦୁର୍ଗନ୍ଧ ଶିକ୍ଷାନୁଷ୍ଠାନର ଶୈକ୍ଷିକ ବାତାବରଣକୁ କେତେ ପ୍ରଭାବିତ କରୁଥିବ ତାହା ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ବିପିୟୁଟି ପାର୍ଶ୍ୱରେ ଯେଉଁ ଡମ୍ପିଂ କରାଯାଉଛି ସହରର ଅଳିଆ ଆବର୍ଜନା, ସେ ସମ୍ପର୍କରେ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେଇଟା ଚିନ୍ତାଜନକ। କେବଳ ବିପିୟୁଟି ନୁହେଁ, ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ନୁହେଁ, ସେଠି ମଧ୍ୟ ଅନ୍ୱେଷା ହଷ୍ଟେଲ ରହିଛି, ଯେଉଁଠିକି ଛାତ୍ରଛାତ୍ରୀମାନେ ରହିକି ପାଠ ପଢ଼ୁଛନ୍ତି, ଏବଂ ସେଠି ପାଖରେ ମଧ୍ୟ ଏୟାରପୋର୍ଟ ରହିଛି, ଷ୍ଟାଡ଼ିୟମ ରହିଛି। ତେଣୁ ସେଭଳି ଜାଗାରେ ମ୍ୟୁନିସିପାଲିଟି ସମସ୍ତ କଚଡ଼ା ଅଳିଆ ଆବର୍ଜନା ନେଇକି ସେଠି ଡମ୍ପିଂ କରିବା, ଏଇଟା ଆଦୌ ଉଚିତ ନୁହେଁ। ବିଭିନ୍ନ ସମୟରେ ଆମେ କହିଛୁ, ପ୍ରତିବାଦ କରିଛୁ, ଏ ସମ୍ପର୍କରେ ମୁଁ ମଧ୍ୟ ସ୍ଥାନୀୟ ଆଞ୍ଚଳିକ ଅଧିକାରୀ ଯିଏ ଅଛନ୍ତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାଙ୍କର ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରିଛି ଅତୀତରେ, ଏବଂ ଯେତେବେଳେ ଆମେ କିଛି ପ୍ରତିବାଦ କରୁଛୁ ସେତେବେଳେ ତାକୁ ଟିକିଏ ମ୍ୟାନେଜ୍ କରୁଛନ୍ତି, ତା'ପରେ କିଛି ମାଟି କିଛି ଡଷ୍ଟ ପକାଇ ସେଠି ଟିକିଏ ତାକୁ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେଇ ଅବସ୍ଥା ହେଉଛି ଏବଂ ସେଠି ଏତେ ଦୁର୍ଗନ୍ଧ ହେଉଛି, ସେ ରାସ୍ତାରେ ଯାତାୟାତ କରିବା ମଧ୍ୟ ଅସମ୍ଭବ। ତେଣୁ ନିଶ୍ଚିତ ଭାବରେ ଏଇଟା ହେବା କଥା ନୁହେଁ, ଏବଂ ଯାହା ହେଉଛି ସେଥିରେ ସ୍ଥାନୀୟ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଯିଏ ଅଛନ୍ତି ଆଞ୍ଚଳିକ ଅଧିକାରୀ, ସେ ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ଏବଂ ତା ସହିତ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ, ଏମାନେ ସମସ୍ତେ ଚିନ୍ତା କରିବା ଦରକାର ଯେ ସହରର ଅଳିଆ ଆବର୍ଜନା କେଉଁ ଜାଗାରେ ପଡ଼ିଲେ ଲୋକଙ୍କୁ କ୍ଷତି ହେବ ନାହିଁ, ଲୋକଙ୍କ ପାଇଁ ଗୋଟେ ଅପରିଷ୍କାର ପରିବେଶ, ଗୋଟେ ପ୍ରଦୂଷିତ ପରିବେଶ ସୃଷ୍ଟି ହେବ ନାହିଁ, ସେ କଥା ଚିନ୍ତା କରି ସେମାନେ ନିର୍ଦ୍ଧାରଣ କରିବା ଦରକାର। ଏ ଯେଉଁ ଜାଗାକୁ ସେମାନେ ନିର୍ଦ୍ଧାରଣ କରିଛନ୍ତି, ଯେଉଁ ଜାଗାରେ ସେମାନେ ପକାଉଛନ୍ତି, ଏ ଜାଗା ଠିକ୍ ଜାଗା ନୁହେଁ, ଏଠି ପଡ଼ିବା ଆଦୌ ଉଚିତ ନୁହେଁ। ଏ କଥା ଆମେ ଅତୀତରେ କହିଛୁ ଏବଂ ଆଗାମୀ ଦିନରେ ପୁନର୍ବାର ମଧ୍ୟ ଆମେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏମାନଙ୍କର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଏବଂ ଆମେ କହିବୁ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ କହୁଛନ୍ତି, କାରଣ ସେଇଠି ଆପଣ ଦେଖୁଛନ୍ତି ପାଖରେ ଛେଣ୍ଡର ଯେଉଁ ବାସିନ୍ଦା ସବୁ ରହିଛନ୍ତି ସେମାନଙ୍କ ପାଇଁ ବେଶୀ କିଛି ଦୂର ନୁହେଁ, ଏବଂ ସେ ଗନ୍ଧ ମଧ୍ୟ ସେମାନଙ୍କ ଘର ପର୍ଯ୍ୟନ୍ତ ଯାଉଛି। ତେଣୁ ସମସ୍ତଙ୍କର ହିତ ଦୃଷ୍ଟିରୁ ଆମେ ଆଶା କରିବା ସ୍ଥାନୀୟ ପ୍ରଶାସନ ଏବଂ ବିଶେଷ କରି ମହାନଗର ନିଗମ କର୍ତ୍ତୃପକ୍ଷ ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଏବଂ ଏଇ ଯେଉଁ ଆବର୍ଜନା ସେଠି ପକାଉଛନ୍ତି ତାକୁ ଅନ୍ୟତ୍ର ପକାଇବାର ବ୍ୟବସ୍ଥା କରିବା ଉଚିତ। କୁଢ଼କୁଢ଼ ଆବର୍ଜନା ସାଙ୍ଗକୁ ଭୟଙ୍କର ଦୁର୍ଗନ୍ଧ ସ୍ଥାନୀୟ ବାସିନ୍ଦାଙ୍କୁ ଅତିଷ୍ଠ କରିବା ସଙ୍ଗେ ସଙ୍ଗେ ପରିବେଶକୁ ମଧ୍ୟ ନଷ୍ଟ କରୁଛି। ତେବେ ଏହି ଡମ୍ପିଂୟାର୍ଡକୁ ସହରଠାରୁ ଦୂରରେ କୌଣସି ଖାଲି ସ୍ଥାନରେ ସ୍ଥାନାନ୍ତରଣ କରିବାକୁ ବାରମ୍ବାର ଦାବି ହେଲେ ମଧ୍ୟ ଆର୍ଏମ୍ସି କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଆର୍ଏମ୍ସି କମିଶନର ପ୍ରତିକ୍ରିୟାରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଡମ୍ପିଂୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଏବଂ ଏ ନେଇ ଆଲୋଚନା ଚାଲିଛି ଓ ସ୍ଥାନ ମଧ୍ୟ ଚିହ୍ନଟ ସରିଛି। ସ୍ଥାନାନ୍ତରଣ କରିବା ପାଇଁ ଅଲ୍ଟରନେଟ୍ ଲ୍ୟାଣ୍ଡର ଖୋଜାଖୋଜି ଆମେ କରିଥିଲୁ, ଦୁଇ ତିନିଟା ଅଲ୍ଟରନେଟ୍ ଲ୍ୟାଣ୍ଡ ଆମକୁ ମିଳିଲା, ତ ତା'ର ହିଁ ପ୍ରୋସିଜର୍ ଏବେ ଚାଲୁଛି। ଡମ୍ପିୟାର୍ଡ ସିଫ୍ଟ କରିବା ମାନେ ଗୋଟେ ସାଇକୋଲୋଜିକାଲ ବି ଇସ୍ୟୁ ଅଛି, କାରଣ ଯେଉଁ ନୂଆ ଜାଗାରେ ଡମ୍ପିୟାର୍ଡ ଯିବୁ ସେ ଆଖପାଖର ଲୋକ ବି କହିବେ କି ଏଠି କାହିଁକି ଆଣିଲେ, ସେଥିପାଇଁ ଟିକିଏ ଲୋକଙ୍କ ସଙ୍ଗେ କଥା, ଲୋକାଲ ରିପ୍ରେଜେଣ୍ଟେଟିଭ ଆଉ ଅନ୍ୟ ସମସ୍ତଙ୍କ ସଙ୍ଗେ କଥା ହୋଇକରି ସମସ୍ତଙ୍କୁ ସୁଟେବଲ୍ ଏମିତି କରିକି ସିଫ୍ଟ କରିବା ଉଚିତ ରହିବ। ଏମିତି ହଠାତ୍ ଆମେ କେଉଁଠି ସିଫ୍ଟ କରିଦେଲୁ ତ ସେଥିରେ ବି ଲୋକ ଅପୋଜ୍ କରିବେ, ସେଥିପାଇଁ ଅଲ୍ଟରନେଟ୍ ଲ୍ୟାଣ୍ଡ ଆମେ ଚିହ୍ନିତ କଲା ପରେ ବି ଆମେ ଟିକିଏ ଅପେକ୍ଷା କରୁଛୁ, ଟିକିଏ ଲୋକଙ୍କ ସଙ୍ଗେ କଥା ହୋଇକରି କେଉଁଠି କେମିତି ସିଫ୍ଟ କରିବା। ଦ୍ୱିତୀୟ କଥା, ସେ ସିଫ୍ଟିଂ ମାନେ ଏମିତି ନାହିଁ କି ଆଜିରେ ନେକ୍ସଟ ଡେ ଟୁ ସେଠି ଡମ୍ପିଂ ଆରମ୍ଭ କରିବ, ସେ ଯେଉଁ ଫିଟ୍ ଲ୍ୟାଣ୍ଡ ଅଛି ତାକୁ ସାଇଣ୍ଟିଫିକ୍ ଡମ୍ପିଂ କୁହାଯାଏ, ପୁରା ବାଉଣ୍ଡ୍ରି ୱାଲ୍ କରିକି ସେଥିରେ ବେବ୍ରିଜ୍ ମାନେ ଯେଉଁ
କଚରା ଆସୁଛି ତା'ର ୱେଙ୍ଗ କରିବାକୁ ପଡ଼ିବ, ସେଥିରେ ଆପଣଙ୍କୁ ମଟେରିଆଲ ରିକଭରି ଫାସିଲିଟି ଆଉ ଅନ୍ୟ ସେଡ୍ସ କରିବାକୁ ପଡ଼ିବ ସେ କଚରା ସାଫ କରିବା ପାଇଁ। ଯଦି ଡମ୍ପିଂ ସାଇଣ୍ଟିଫିକ୍ ଡମ୍ପିଂ କରିବାକୁ ପଡ଼ିବ ତ ତା'ର ଟ୍ରେଞ୍ଚ କରିକି ଟାର୍ପୋଲିନ ପକାଇକି କେମିତି ତାକୁ ସାଇଣ୍ଟିଫିକାଲି ଡମ୍ପ କରିବା, ତା ଉପରେ ବି ଆମର ସବୁ ଚାଲିଛି। ତ ଏତେ ମାନେ ଏମିତି ନାହିଁ କି କେବଳ ଡମ୍ପିଂ ୟାର୍ଡ ଚେଞ୍ଜ କଲେ ତ ନେକ୍ସଟ ଦିନ ତୁ ସେଠି ଡମ୍ପ କରିବା, ଏତେ ସହଜ ନାହିଁ ସେ। ସୋ ସେସବୁ ବ୍ୟାକଗ୍ରାଉଣ୍ଡ ପ୍ରୋସେସ ଆମର ଏବେ ଚାଲୁଛି। ତ ଆମେ ଆଶା କରୁଛୁ କି ଶୀଘ୍ର ଆମକୁ ଲୋକଙ୍କ ବି କୋପରେସନ ମିଳିବ, ନୂଆ ଜାଗାରେ ଆମେ ସିଫ୍ଟ କରିପାରିବୁ। ନାଇଁ ସେଇଟା ତ ଏୟାରପୋର୍ଟ ହକି ଷ୍ଟେଡିୟମ ଏବେ ହେଲା ନା ଆଜ୍ଞା, ଡମ୍ପିଆର୍ଡ ତ ଗତ କେତେ ଦଶକରୁ ସେଠି ଡମ୍ପିଂ ଚାଲିଛି। ସୋ ସେଇଟା ଇଟ୍ ଇଜ୍ ଅ ମାନେ ଡମ୍ପିଆର୍ଡ ପ୍ରିଡେଟ୍ସ ଅଲ୍ ଦି ନ୍ୟୁ ଡେଭଲପମେଣ୍ଟ ଇନ୍ ରାଉରକେଲା। ତ ସେମିତି ତ ନାହିଁ କିଛି। ତ ଏବେ ଯେହେତୁ ସେ ଏରିଆରେ ଏବେ ଇନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ହୋଇଗଲାଣି, ଷ୍ଟେଡିୟମ ଅନ୍ୱେଷ ହଷ୍ଟେଲ ଓ ଏୟାରପୋର୍ଟ ଆସିଗଲାଣି, ସେଥିପାଇଁ ସେ ଏରିଆକୁ ଏବେ ଯେହେତୁ ଏରିଆ ପ୍ରାଇସ୍ଡ ଏରିଆ ଅଛି, ଭଲ ଏରିଆ ଅଛି, ସେଥିରୁ ଡମ୍ପିଆର୍ଡ କେମିତି ସିଫ୍ଟ କରିବା ଏବେ ଏବେ ଗତ ବର୍ଷ ଦୁଇ ବର୍ଷରେ ଇସ୍ୟୁ ଆସୁଛି। ଆଉ ଆଜ୍ ଏ ସେଟ୍ ଡମ୍ପିଆର୍ଡ ଆର୍ ନଟ୍ ସିଫ୍ଟେଡ୍ ଓଭର ନାଇଟ୍, ତାକୁ ପୁରା ମାନେ ତାକୁ ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିକି କରିବାକୁ ପଡ଼ିବ। ସେହି ଆମର ଏବେ ଚାଲୁଛି, ଆରମ୍ଭ ହେଉଛି। ତ ଦେଖିବା ଇନ୍ ଦ ନିୟର ଫ୍ୟୁଚର ୱି ଆର୍ ଏକ୍ସପେକ୍ଟିଂ ଇଟ୍ ୱିଲ୍ ବି ସିଫ୍ଟେଡ୍। ତେବେ ଦେଖାଯାଉ କେବେ ରାଉରକେଲା ସହର ଆବର୍ଜନା ମୁକ୍ତ ହେଉଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।